ଯିଏ ଯେତେ ଧୀରେ ଅଗ୍ରସର ହେଉ ପଛକେ ତାକୁ ନିରୁତ୍ସାହିତ କର ନାହିଁ। କୌଣସି ଦଣ୍ଡ ଦ୍ୱାରା ମନୁଷ୍ୟ ଭିତରେ ପରିବର୍ତ୍ତନ ଅଣାଯାଇପାରିବ ନାହିଁ। କେବଳ ସଂସ୍କାର ଦ୍ୱାରା ଏହା ହିଁ ସମ୍ଭବ। କଳ୍ପନା ବିଳାସୀ କେବଳ ନିଜକୁ ମିଛ କୁହେ ଆଉ ମିଥ୍ୟାବାଦୀ ସମସ୍ତଙ୍କୁ। କରୁଣା ଦ୍ୱାରା କେବଳ ତୁମେ ଅନ୍ୟ ଭିତରେ ପରିବର୍ତ୍ତନ କର ନାହିଁ, ଏହାଦ୍ୱାରା ତୁମେ ତୁମ ନିଜ ହୃଦୟକୁ ମଧ୍ୟ ଶୁଦ୍ଧ କରିପାରିବ। ବିଜ୍ଞ ଲୋକଙ୍କୁ ପ୍ରକୃତି ମାତା ଧନୀ କରେ। ଅଧିକ ପ୍ରେମ କରିବା ବ୍ୟତିରେକ ପ୍ରେମର ଅନ୍ୟ ପ୍ରତିକାର ନାହିଁ। ଶିଖାରେ ଉତ୍ତାପ ଥାଏ ସିନା, ତାର ପ୍ରଭାବରେ ଆଲୋକ ବି ଥାଏ। ଶିଖା ଭଳି ନିଜେ ଜଳିଲେ ଯାଇ ଅନ୍ୟକୁ ଆଲୋକିତ କରିହେବ। ପୁରୁଷ ଯେକୌଣସି ସ୍ତ୍ରୀ ସହ ଶାନ୍ତିରେ ରହିପାରିବ ଯେ ପର୍ଯ୍ୟନ୍ତ ତାକୁ ସେ ଭଲ ପାଇନାହିଁ। ଆଶା ଥିଲେ ନିରାଶା ଅଛି। ନିରାଶାର ଦୁଃଖରୁ ବର୍ତ୍ତିବା ପାଇଁ ଆଶା ଏବଂ ଉଚ୍ଚ ଆକାଂକ୍ଷା ଉପରେ ଅଙ୍କୁଶ ଲଗାଅ। ଆରାମରେ ରାସ୍ତା କାଟିଗଲେ ନୂଆ ପଥଟିଏ ତ ଆବିଷ୍କାର କରିହୁଏ, ତା ସହିତ ନିଜର ସାମର୍ଥ୍ୟକୁ ବି ପୁନଃ ଆବିଷ୍କାର କରିହୁଏ।